ଅବହେଳାରେ ଅନ୍ଧାରୁଆ ଜଗନ୍ନାଥ ପ୍ରସାଦର ପଦ୍ମପାଦ ପୀଠ ଆଜି ଯାଏ ପାଇପାରିଲାନି ପର୍ଯ୍ୟଟନସ୍ଥଳୀର ମାନ୍ୟତା। ପୁରାତନ ଐତିହ୍ୟର ମୁକସାକ୍ଷୀ ଉପରେ ପଡ଼ୁନି ପ୍ରଶାସନର ନଜର। ରାଜଧାନୀ ଉପକଣ୍ଠ ଅନ୍ଧାରୁଆ ଜଗନ୍ନାଥ ପ୍ରସାଦର ପଦ୍ମପାଦ ମୁଣ୍ଡିଆ ସହରରୁ ମାତ୍ର କେଇ କିମି ଦୂରରେ ଅବସ୍ଥିତ। ଏହି ପ୍ରାଚୁର୍ଯ୍ୟ ଭରା ମୁଣ୍ଡିଆରେ ପ୍ରକୃତି ସାଙ୍ଗକୁ ଭରି ରହିଛି ଅନେକ ଐତିହାସିକ କୀର୍ତ୍ତିରାଜି। ମୁଣ୍ଡିଆର ଶିଖରରେ ଅଖଣ୍ଡବତୀ ମନ୍ଦିର ସାଙ୍ଗକୁ ମୁଣ୍ଡିଆ ପାଦଦେଶରେ ଶୋଭା ପାଉଛି ପ୍ରଭୁ ଶ୍ରୀରାମଙ୍କ ପାଦସ୍ପର୍ଶରେ ସୃଷ୍ଟି ହୋଇଥିବା ପଦଯୁଗଳର ଚିହ୍ନ। ପ୍ରଭୁ ଶ୍ରୀରାମ ବନବାସ ପାଳନ କରୁଥିବା ବେଳେ ଏଠାରେ ଆଶ୍ରୟ ନେଇଥିବାର ଏ ହେଉଛି ବଳିଷ୍ଠ ଉଦାହରଣ, ଯାହାକୁ ନେଇ ଏ ମୁଣ୍ଡିଆର ନାମକରଣ ହୋଇଛି ପାଦପଦ୍ମ ମୁଣ୍ଡିଆ। ଏଠାରେ ପ୍ରଭୁ ଶ୍ରୀରାମଙ୍କ ସହ ମାତା ସୀତା ଲକ୍ଷ୍ମଣ ମଧ୍ୟ ପୂଜା ପାଉଛନ୍ତି। ସେହିପରି ଏଠାରେ କାହିଁ କେଉଁ କାଳରୁ ଅଲେଖ ମହିମା ଗାଦି ପୂଜା ପାଇ ଆସୁଥିବା ବେଳେ ଅଖଣ୍ଡ ଦୀପ ପ୍ରଜ୍ୱଳିତ ହେଉଛି। 1200 ଶତାବ୍ଦୀରେ କଳା ପାହାଡ଼ ଭୟରେ ତତ୍କାଳୀନ ପୁରୀ ଗଜପତି ମୁକୁନ୍ଦଦେବ ଏହି ମୁଣ୍ଡିଆରେ ଆଶ୍ରୟ ନେଇଥିବା ବେଳେ ଏହି ମନ୍ଦିର ନିର୍ମାଣ କରାଯାଇଥିବା ଶୁଣିବାକୁ ମିଳେ। ମନ୍ଦିର ତ ବହୁତ ପୁରାତନ, ସନ୍ଥମାନେ ପୂଜା କରୁଥିଲେ। ଆମେ ଦେଖିଛୁ 4-5 ସନ୍ଥ ଦେହ ତ୍ୟାଗ କଲେଣି ଏଠି, ଆଉ ଏବେ ମୁଁ ଏଠି 22-23 ବର୍ଷ ହେଲା ପୂଜାପୂଜି କରୁଛି। ଚାଲିଛି ଅନୁଷ୍ଠାନ, ଅଳ୍ପ ଅଳ୍ପ ଉନ୍ନତି ଚାଲିଛି, ମକା ଚଚା ହେଇକି ଚାଲିଛି ଅନୁଷ୍ଠାନ, ଆଉ ଠାକୁରଙ୍କର ପୂଜାପୂଜି ବି ଚାଲିଛି। 3 ଧୂପ ହେଉଛି, ସକାଳେ ବାଳଭୋଗ, ଦ୍ୱିପହରେ ଅନ୍ନଭୋଗ, ସନ୍ଧ୍ୟାରେ ବି ସେଇ ବାଳଭୋଗ ହେଉଛି। ହଁ, ଆମର ଏଠି ଆନୁଆଲ୍ ଫଙ୍କସନ୍ କଲେ ରାମନବମୀ ବହୁତ ବଡ଼ ଅନୁଷ୍ଠାନ ହୁଏ ଏ ଜାଗାରେ। ଯେତେବେଳେ 1200 ମସିହାରେ ଯେତେବେଳେ ମୁକୁନ୍ଦଦେବ ରାଜତ୍ୱ କରୁଥିଲେ ସେ ସମୟରେ କଳା, ଆମେ ଶୁଣିବା କଥା କଳା ପାହାଡ଼ ସମୟରେ ଏ ଜାଗାରେ ମୁକୁନ୍ଦଦେବ ଆସି ଲୁଚିଥିଲେ। ଏହା ନାଁ ଥିଲା ଅନ୍ଧାରିଗଡ଼। ଅନ୍ଧାରିଗଡ଼ ପରେ କାଳକ୍ରମେ ତା'ର ନାଁ ହେଲା ଅନ୍ଧାରୁଆ, ଅନ୍ଧାର ଜଗନ୍ନାଥ ପ୍ରସାଦ ନାମିତ ହେଲା। ଏବଂ ଏ ପାଦପଦ୍ମ ପୀଠ ଏଇଠି ଠାକୁରଙ୍କୁ ସେ ମୁକୁନ୍ଦଦେବ ପୂଜାପୂଜି କରୁଥିଲେ, ପୂଜାପୂଜି କରୁଥିଲେ ଏଠି ସେ ଲୁଚି ଲୁକାୟିତ ଭାବରେ ଜୀବନଯାପନ କରୁଥିଲେ। ତାପରେ ସେଇଦିନ ଠାରୁ ପାଦପଦ୍ମ ପୀଠର ନାମରେ ଏଇଟା ନାମିତ ହେଲା। ଅନ୍ୟପଟେ ବର୍ଷ ତମାମ ଏଠାରେ ଦୋଳ ପୂର୍ଣ୍ଣିମା, ରାମନବମୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପର୍ବପର୍ବାଣି ବେଶ ଧୁମ୍ଧାମ୍‌ରେ ପାଳନ କରାଯାଇଥାଏ। ସେହିପରି ଏଠିକାର ଶାନ୍ତ ପ୍ରାକୃତିକ ପରିବେଶ ବଣଭୋଜି ପାଇଁ ପର୍ଯ୍ୟଟକମାନଙ୍କ ଲାଗି ଉପଯୁକ୍ତ ସ୍ଥାନ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପାଦପଦ୍ମ ମୁଣ୍ଡିଆ ଉପରେ ରାଜ୍ୟ ପର୍ଯ୍ୟଟନ ବିଭାଗର ଦୃଷ୍ଟି ପଡ଼ୁନଥିବା ବେଳେ ପ୍ରଚାର ପ୍ରସାର ଅଭାବରୁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗୁନଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏଠି ଆମର ଯେଉଁ ପାଦପଦ ମୁଣ୍ଡିଆ, ଏଠି ଯାହା କିଛି କାମ ହେଉଛି ଆମେ ଏଇ ଲୋକମାନଙ୍କଠୁ ମାଗିଯାଚି କାମ ଟିକେ କରୁଛୁ। ଯାହା ବି ଡେଭଲପ୍ ହେଇଛି ଲୋକଙ୍କ ଦ୍ୱାରା ହେଇଛି, ସରକାରଙ୍କର ଦୃଷ୍ଟିଗୋଚର କିଛି ଏଠିକି ଆସିନି। ଆମେ ଚାହୁଁଛୁ ଏଠି ସରକାରଙ୍କ ଦୃଷ୍ଟିଗୋଚର ହେଲେ ଆମର ଏରିଆ ଡେଭଲପ୍ ହୁଅନ୍ତା, ଠାକୁର ପଦ୍ମପାଦ ମୁଣ୍ଡିଆ ଡେଭଲପ୍ ହୁଅନ୍ତା, ଆଉ କିଛି ଲୋକ ବାହାରକୁ ଆସନ୍ତେ ଏଠି ଜାଣନ୍ତେ ଏଇଭଳିଆ ଜିନିଷ ସବୁ ଅଛି, ଏଠି ଯେତେ ଭଲ ଜିନିଷ ଅଛି, ପର୍ଯ୍ୟଟନସ୍ଥଳୀ ହିସାବରେ ଟିକେ ଗଣା ହୁଅନ୍ତା। ଆମେ ସରକାରଙ୍କୁ ଏହା ଅନୁରୋଧ କରୁଛୁ। ଏଠି ପ୍ରଭୁ ମହିମା ସ୍ୱାମୀ 21 ଦିନ ଯୋଗ ନିଦ୍ରା ଯାଇଥିଲେ, ବାବା ଦେଖିକି ଶାସ୍ତ୍ର ଦେଖିକି ଏଠି ଆସି ବାବା 40 ବର୍ଷ ହେଲା ଏଠି ଜୟକୃଷ୍ଣ ବାବା ଇଏ କରିଛନ୍ତି, ଆଶ୍ରମ ମନ୍ଦିର ତିଆରି କରିକି ଇଏ କରିଛନ୍ତି। ଘିଅ ଅଛି, ଘିଅ ଦିଆହେଉଛି, ଦିନ ରାତି 24 ଘଣ୍ଟା ଯାକ ଜଳୁଛି, ଇଏ ଅଖଣ୍ଡ ଦୀପ 40 ବର୍ଷ ହେଲା। ଆଉ ରାଜଧାନୀ ଉପକଣ୍ଠରେ ଥିବା ଏହି ପାଦପଦ୍ମ ମୁଣ୍ଡିଆକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା କେବେ ମିଳିବ, ରାଜ୍ୟ ପର୍ଯ୍ୟଟନ ବିଭାଗ ଏହି ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ନେଇ ଆଗକୁ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଟୁନା ମଣ୍ଡଳଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।